ସାଙ୍ଗମାନେ, welcome back my mini vlog। ତ ଆଜିର ବ୍ଲଗ୍ଟି ମୁଁ ଷ୍ଟାର୍ଟ କରୁଛି ମାଛରୁ, କାହିଁକିନା ମୋ ପୁଅର ଏଇଟା ଫରମାଇସ୍ ଥିଲା କି ବାବା, ବଡ଼ ମାଛ ଆଣିବ। ଇଏ ସକାଳୁ ଶୀତରେ ଉଠି ଯାଇକି ସାଙ୍ଗେ ସାଙ୍ଗେ ମାଛ ଆଣିକି ପଳେଇ ଆସିଲେ। ତ ସାଙ୍ଗମାନେ, ଗୋଟେ ଦୁଃଖ କଥା ହେଉଛି, ମୋ ପୁଅର ଗୋଡ଼ ଭାଙ୍ଗି ଯାଇଛି, 8-10 ଦିନ ହେଲାଣି। ତ ଭଗବାନଙ୍କୁ ଟିକେ ସମସ୍ତେ ପ୍ରାର୍ଥନା କରେ, ଶୀଘ୍ର ତା ଗୋଡ଼ ଭଲ ହେଇଯାଉ। ଆଉ ଏଠି ଆମ ବୋଉ ମାଛ ଧୋଇ ସାରିଲେ, ମୁଁ ଲୁଣ ହଳଦୀ ଏଥିରେ ପକାଇଦେଲି, କାହିଁକିନା ତାକୁ ଜଣେ ଜଗିବାର ଅଛି ନା। ସେ ସେପଟେ ଜଗିଛନ୍ତି ତାକୁ, ମୁଁ ଏପଟେ ମାଛ ଭାଜୁଛି। ଭାଜି ସାରିଲେ ସେ ଖାଇବ ଆଉ ତା ଫରମାଇସ୍ ପୂରଣ ହେବ। ଆଉ ତ ଏଠି ମୁଁ ଚୁଲିରେ ମାଛ ଭାଜୁଛି, କାହିଁକିନା ମୁଁ ଗ୍ୟାସ୍ ଆଇଁଷ କରିନି ନା, ସେଥିପାଇଁ ସବୁ ଯେକୌଣସି ନନଭେଜ୍ ଆଇଟମ୍ ମୁଁ ସବୁ ଚୁଲିରେ କରୁଛି। ଆଉ ଏଠି ମୁଁ ପିଠା ପାତିଆରେ ମାଛ ଗୋଟେ ଗୋଟେ ପକାଉଛି, କାହିଁକିନା ହାତକୁ ଛିଟିକିବନି ତେଲଟା, ତାପରେ ବି ହାତଟା ସ୍ମେଲ୍ ହେବନି। ଆଉ ଏବେ ମାଛ ଭାଜି ସାରିଲେ ସିଏ, ଝିଅ ଦୁଇ ଜଣ, ତା ବାବା ସବୁ ମିଶିକି ପଖାଳ ଖାଇବେ। ଚାଲନ୍ତୁ, ଏଠି ଦେଖନ୍ତୁ, ଏମାନେ ବସିକି ପଖାଳ ଖାଉଛନ୍ତି। ତାପରେ ଆମ ଶାଶୁ ବୋହୂର ବି ଟିକେ ଇଚ୍ଛା ହେଲା, ଆମେ ଟିକେ ଖାଇଦେବୁ ପଖାଳ। ଆଉ ସେମାନେ ଖାଇସାରିଲେ, ଆଉ ଇଏ ଧାନ କାଟୁଥିଲେ, ଅଧାରୁ ଆସିଛନ୍ତି ପଖାଳ ଖାଇବାକୁ। ତାପରେ ପୁଣି ଆଉ ଥରେ ଖାଇସାରିକି ପଖାଳ ଯିବେ ଧାନ କାଟିବାକୁ। ଆଉ ତାପରେ ଏବେ ଆମେ ଶାଶୁ ବୋହୂ ଆସିଲୁ ହେରି ଖାଇବା ପାଇଁ ପଖାଳ। ଶୁଖୁଆ ଭଜା ଥିଲା, ମାଛ ଭଜା, ରସୁଣ କଞ୍ଚାଲଙ୍କା, ଆଳୁ ତରକାରୀ ସବୁ ପାଗ କରିକିରି ଖାଇଲୁ। ତାପରେ ଏପଟେ ବେସର ବଟା ହେଉଛି। ମୁଁ ଶିଳରେ ନେଇକି ବେସର ବାଟିଛି ଆଜି। ଭାବିଲି ଟିକେ ଶିଳରେ ବାଟିଦେବି ଆଉ ପରିଶ୍ରମ କରିକି। ଆଉ ତାପରେ ଏଠି ବେସର ବାଟିକି, ସେ କହିଥିଲେ ମାନେ ପଖାଳ ଭାତ ତ ବେସରଟା ଟିକେ ଜୁକୁଜୁକିଆ ହେବ। ଆଉ ଏଠି ବେସର କଷିକି ଦେଇଦେଇଛି। ଆଉ ତାପରେ ଏବେ ବେସରରେ ମୁଁ ପାଣି ଦେଇଦେଇଛି, ମାଛ ସବୁ ପକାଇଦେଲି। ସେ ଟିକେ ଫୁଟିକି ତାପରେ ପୁରା ଜୁକୁଜୁକିଆ ହେବ। ଆଉ ସେଥିରେ ସବୁ ପକାଇ ଦେଇଛି, ଲଙ୍କା ଗୁଣ୍ଡ ହେରିକା ସବୁ ପକାଇ ଦେଇଛି, ଟମାଟୋ ଦେଇଦେଇଛି। ତାପରେ ଏବେ ଦେଖନ୍ତୁ, ହେଇଗଲା ଆମର ମାଛ ବେସର, ପୁରା ଜୁକୁଜୁକିଆ ହେଲା ପଖାଳ ସାଙ୍ଗକୁ ଖାଇବାକୁ। ଆଉ କିଏ କିଏ ଖାଇବ, ଜଲ୍ଦି ଜଲ୍ଦି ପଳେଇ ଆସ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।